ଆଜି ଶୁଣିବା ଉପନ୍ୟାସ ଲଛମା ଭାଗ 17। ଔପନ୍ୟାସିକ ଫକୀରମୋହନ ସେନାପତି। ପରିଚ୍ଛେଦ 35। ପରିଚ୍ଛେଦର ନାମ ଉତ୍କଟ ଆନନ୍ଦ। ହେ ଭଗବାନ, ରକ୍ଷା କର। ବିଦ୍ୟୁତ୍ ଗତିରେ ଦେଶମୟ ଚହଳ ପଡ଼ିଗଲା। ନବାବ ଓ ବର୍ଗୀ ମଧ୍ୟରେ ସନ୍ଧି। ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲ। ମହାଜନ ଆନନ୍ଦିତ, ବଣିଜ କରିବାକୁ ବାଟ ଫିଟିଲା। କୃଷକ ଆନନ୍ଦିତ, ଚାଷ କରି କୁଟୁମ୍ବ ପୋଷିବ। ପାଇକ ଆନନ୍ଦିତ, ବର୍ଷା 4 ମାସଟା ଘରେ ବସି ଖେଚୁଡ଼ି ଖାଇବା ଅରିମନଟା ମେଣ୍ଟିବ। ସେନାପତିମାନେ ଆନନ୍ଦିତ, ବର୍ଷା ରାତ୍ରିରେ ଘରେ ବସି ନ୍ୟାୟବଳ କିସ୍ତିମାତ କରିବେ କିମ୍ବା ବେହାଗ ମେଘମଲ୍ଲାର ରାଗିଣୀର ସମ୍ମାନ ରକ୍ଷା କରିବେ। ବର୍ଗୀ ଆନନ୍ଦିତ, ଦେଶକୁ ଯାଇ ପରିବାର ମୁଖଚନ୍ଦ୍ର ଦେଖି ଆତ୍ମାରାମର ତୃପ୍ତି ସାଧନ କରିବେ। ମୁର୍ସିଦାବାଦରେ ଆନନ୍ଦ ଉତ୍ସବ ଲାଗିଅଛି। ଏହି ସନ୍ଧି ସହିତ ବହୁ ଲକ୍ଷ ଲୋକଙ୍କ ସୁଖ ଦୁଃଖର ଘନିଷ୍ଠ ସମ୍ବନ୍ଧ ଅଛି। ସନ୍ଧିର ସର୍ତ୍ତ ଶୁଣିବା ସକାଶେ ସମସ୍ତେ ଉଦ୍ବିଗ୍ନ। ମାତ୍ର ଏତେ ଆନନ୍ଦ ଉତ୍ସବ ମଧ୍ୟରେ ସମସ୍ତେ ନବାବ ସାହେବଙ୍କୁ ସର୍ବଦା ଉଦ୍ବିଗ୍ନ ମନା ଦେଖୁଅଛନ୍ତି। ସେ ଯେମନ୍ତ ସର୍ବଦା ଶଙ୍କା, ସଂଶୟ, ଅସନ୍ତୋଷରେ ଦୋଳାୟମାନ ହେଉଅଛନ୍ତି। ଅଧିକାଂଶ ସମୟ ନିର୍ଜନରେ ଉପବିଷ୍ଟ ପାଶରେ କେବଳ ବାଦଲ ସିଂହ। ମାନବ ଜାତିର ଭାରି ଗୋଟାଏ ଗର୍ବ ଅଛି। ସେ ଈଶ୍ୱର ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ। ମାତ୍ର ଭବିଷ୍ୟତର ନିବିଡ଼ ଅନ୍ଧକାରରେ ନିହତ ବିଷୟ ଜାଣିବା ସକାଶେ ଆଦି ପିତାଠାରୁ ଏ ପର୍ଯ୍ୟନ୍ତ ଯତ୍ନ କରି ମଧ୍ୟ କେହି କୃତକାର୍ଯ୍ୟ ହୋଇପାରି ନାହିଁ। ମାନବ ଜାତିର ଭାରି ଗୋଟାଏ ଗର୍ବ ଅଛି। ସେ ଈଶ୍ୱର ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ। ମାତ୍ର ଭବିଷ୍ୟତର ନିବିଡ଼ ଅନ୍ଧକାରରେ ନିହତ ବିଷୟ ଜାଣିବା ସକାଶେ ଆଦି ପିତାଠାରୁ ଏ ପର୍ଯ୍ୟନ୍ତ ଯତ୍ନ କରି ମଧ୍ୟ କେହି କୃତକାର୍ଯ୍ୟ ହୋଇପାରି ନାହିଁ। ହେଲେ ଆଶାରୁ ପ୍ରତିଚକ୍ଷୁ ଦ୍ୱାରା ମାନବ ଭବିଷ୍ୟତ ଅନ୍ଧକାର ମଧ୍ୟରେ ଆପଣାର ପ୍ରାପ୍ୟ ଅନେକ ସୁଖରାଶି ନିହିତ ଦେଖିପାରେ। କଷ୍ଟଦାୟକ ଦୁଃଖମାନ ଦେଖିବାକୁ ସେ ନିତାନ୍ତ ଅନିଚ୍ଛୁକ। କାହାରି ମଧ୍ୟ ମାନବ ଯାହା ପ୍ରାପ୍ତ ହେବା ପାଇଁ କୃତନିଶ୍ଚୟ ହୋଇ ବସିଥାଏ, ତାହା କାହିଁ ଶୂନ୍ୟମୟ ଆକାଶରେ ବିଲୁପ୍ତ ହୋଇଯାଏ। ଠିକ୍ ସେହି ସମୟରେ ପୁଣି କଳ୍ପନାତୀତ ଘଟଣାମାନ ସଂଘଟିତ ହୁଏ। ମାନବ ଜୀବନରେ ଏପରି ଅସଂଖ୍ୟ ଘଟଣା ପ୍ରତ୍ୟକ୍ଷ କରି ମଧ୍ୟ ବିମୁଗ୍ଧ। ଭାସ୍କର ପଣ୍ଡିତ ପାରିଷଦମାନଙ୍କୁ ଘେନି ଆପଣା ଡେରା ମଧ୍ୟରେ ଅନେକ ରାତ୍ରି ପର୍ଯ୍ୟନ୍ତ ପରାମର୍ଶ କଲେ, କି ସର୍ତ୍ତରେ ନବାବ ସହିତ ସନ୍ଧି କରାଯିବ। ଯେତେ ଟଙ୍କା ଗ୍ରହଣ କରାଯିବ, ସେହି ଟଙ୍କାରୁ କାହାର କେତେ ପ୍ରାପ୍ୟ, କେଉଁ କେଉଁ ବିଷୟରେ କେତେ ଟଙ୍କା ବ୍ୟୟ କରାଯିବ, ଏଥିରେ ବଜେଟ୍ ପ୍ରସ୍ତୁତ କରିବା ସଭାର ବିଚାର୍ଯ୍ୟ ବିଷୟ ଥିଲା। ଆଉ ଦିନ ପରି ଏହି କେତୋଟି ଦିନ ମଧ୍ୟ ଚାଲିଗଲା। ଶ୍ରାବଣ କୃଷ୍ଣ ଦ୍ୱିତୀୟା ଶୁକ୍ରବାର ଶେଷ। ତୃତୀୟା ଶନିବାର ପ୍ରାତଃ କାଳ ଉପସ୍ଥିତ। ମାନକର ଗ୍ରାମର ପ୍ରଶସ୍ତ ପ୍ରାନ୍ତର ମଧ୍ୟରେ ନବାବ ସାହେବଙ୍କ ତରବାରୀ ବିଶାଳ ତମ୍ବୁ ପଡ଼ିଅଛି। ମାନକର ଗ୍ରାମର ପ୍ରଶସ୍ତ ପ୍ରାନ୍ତର ମଧ୍ୟରେ ନବାବ ସାହେବଙ୍କ ଦରବାରୀ ବିଶାଳ ତମ୍ବୁ ପଡ଼ିଅଛି। ତମ୍ବୁ ମଧ୍ୟସ୍ଥଳରେ ସଚ୍ଚା ଜରିଦାର କିଂଖାପ ବସ୍ତ୍ର ମଣ୍ଡିତ ନବାବ ସାହେବଙ୍କ ସିଂହାସନ ସଂସ୍ଥାପିତ ହୋଇଅଛି। ଭାସ୍କର ପଣ୍ଡିତ ମହାରାଜାଧିରାଜ ବେରାରର ପତିଙ୍କ ପ୍ରତିନିଧି, ସ୍ୱୟଂ ମଧ୍ୟ ସେନାପତି, ସୁତରାଂ ଅସାଧାରଣ ଲୋକ। ନବାବ ସାହେବଙ୍କ ଆସନର ବାମ ପାର୍ଶ୍ୱରେ ତାହାଙ୍କ ଉପବେଶନ ସକାଶେ ସ୍ୱତନ୍ତ୍ର ଆସନ ନିରୂପିତ ହୋଇଅଛି। ଦରବାର ଡେରାର ଚତୁର୍ଦ୍ଦିଗ ବୃତ୍ତାକାରରେ କ୍ରୋଶ ପରିଧି ବିଶିଷ୍ଟ ବସ୍ତ୍ର ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ନବାବ ସାହେବ ଏକ ଧ୍ୟାନରେ ଭାସ୍କର ପଣ୍ଡିତଙ୍କ ଆଗମନ ପ୍ରତୀକ୍ଷା କରି ସିଂହାସନରେ ଉପବିଷ୍ଟ। ମୁସ୍ତାଫା, ସୟଦ ଅଶରଫ ଅଲି, ଜାନକୀରାମ, ସର୍ଦ୍ଦାର ଖାଁ, ବାଦଲ ସିଂ, ଅବଦୁଲ୍ଲା ସୁବହାନ ଖାଁ, ମୀର ହବିବୁଲ୍ଲା, ଗୋଲାମ କାଦର ପ୍ରଭୃତି ବିଶ୍ୱସ୍ତ ପ୍ରଧାନ କର୍ମଚାରୀମାନେ ନିଃସନ୍ଦେହ ସାନନ୍ଦ ପ୍ରଫୁଲ୍ଲ ମନରେ ଇତସ୍ତତଃ ଭ୍ରମଣ କରୁଅଛନ୍ତି। ବର୍ଗୀ ଶିବିର ମଧ୍ୟରୁ 2 ଜଣ ଦ୍ରୁତଗାମୀ ଅଶ୍ୱାରୋହୀ ଆସି ଉପସ୍ଥିତ ହେଲେ। ଜଣକର ନାମ ଆଲିଭା କାରାୱଲା, ଅନ୍ୟ ଜଣେ କିଶନଜୀ ରାଓ।
ଏହି ଦୁଇ ମହାବୀର ଭାସ୍କର ପଣ୍ଡିତଙ୍କ ପ୍ରଧାନ ସେନାପତି, ବିଶ୍ୱସ୍ତ ବନ୍ଧୁ, ସର୍ବ ସମୟରେ ବାମ ଦକ୍ଷିଣ ହସ୍ତ ସ୍ୱରୂପ ସହାୟ। ସମର ବ୍ୟବସାୟୀମାନେ ସଚରାଚର ସନ୍ଦିଗ୍ଧ ମନା ଏତେ ଶପଥ ଏତେ ବନ୍ଧୁ ଭାବରେ କଥୋପକଥନ, ଏହା ଉପହାର ଆଦାନ ପ୍ରଦାନ, ତଥାଚ ଭାସ୍କର ପଣ୍ଡିତ ମନରେ ସମୟ ସମୟରେ ସନ୍ଦେହର କାଳିମାଛାୟା ପତିତ ହୋଇ ବିଶୁଦ୍ଧ ବିଶ୍ୱାସକୁ ଆବରଣ କରୁଅଛି। କିଏ ଜାଣେ ପଠାଣ ମନରେ କ'ଣ ଅଛି? ନବାବ ସାହେବଙ୍କ ସାମ୍ପ୍ରତିକ ଅଭିପ୍ରାୟ ପରୀକ୍ଷା ଉଦ୍ଦେଶ୍ୟରେ ଏହି ଦୁଇ ପ୍ରବୀଣ ପ୍ରଜ୍ଞାଶାଳୀ ପ୍ରଧାନ ଯୋଧୁ ପୁରୁଷଙ୍କ ଆଗମନ ମାତ୍ର ଚତୁରେ ଚତୁରେ ଚକ୍ରାନ୍ତ। ଆଗନ୍ତୁକ ବୀରପୁରୁଷମାନେ ଆପଣାର ଅଭିପ୍ରାୟ ଗୋପନ କରି ନବାବ ସାହେବଙ୍କ ଅବକାଶ ବୁଝିବା ଆଗମନର କାରଣ ବୋଲି ପ୍ରକାଶ କଲେ। ନବାବ ଅଲିବର୍ଦୀ ଏବଂ ସେନାପତି ମୁସ୍ତାଫା କପଟତାର ଅବତାର। ପୂର୍ଣ୍ଣ କପଟତା ସେମାନଙ୍କର ଭୂଷଣ ଥିଲା। ସେମାନଙ୍କର ଧାରଣା କପଟତା ସର୍ବାର୍ଥ ସାଧିକା। ଏଥକୁ ନବାବ ଦରବାର ନିରନ୍ତର କପଟାମୟ। ବର୍ଗୀ ଦୂତଦ୍ୱୟ ପ୍ରେମାଳାପ ଏବଂ ନବାବ ପ୍ରଦତ୍ତ ଉପହାରରେ ବିମୋହିତ ହୋଇଗଲେ। ଶିବିରର ସନ୍ଦେହବିହୀନ ଅବସ୍ଥା, ନବାବ ସାହେବଙ୍କ ମଧୁର ପ୍ରେମାଳାପ, ପାରିଷଦମାନଙ୍କ ପରିପୂର୍ଣ୍ଣ ପ୍ରଫୁଲ୍ଲତା ପର୍ଯ୍ୟବେକ୍ଷଣ କରିବାରୁ ସେମାନଙ୍କ ମନରେ ସନ୍ଦେହ ସ୍ଥାନମାତ୍ର ଲାଭ କରିବାକୁ ଅବସର ପ୍ରାପ୍ତ ହେଲା ନାହିଁ। ତୀକ୍ଷ୍ଣ ଦୃଷ୍ଟି ବର୍ଗୀ ଦୂତଦ୍ୱୟ କୌଶଳରେ ତୀକ୍ଷ୍ଣ ଦୃଷ୍ଟି ଦ୍ୱାରା ଦେଖିଲି ଦରବାରୀ ବସନ ଭବନ ବସ୍ତ୍ର ପ୍ରାଚୀର ବେଷ୍ଟିତ। ଦୃଷ୍ଟିରେଖା ବ୍ୟାପୀ ସ୍ଥାନମାନ ଜନଶୂନ୍ୟ। ଦରବାର ସ୍ଥାନ ପ୍ରଧାନ ପ୍ରଧାନ ପାରିଷଦ ବ୍ୟତୀତ ଅନ୍ୟରୂପ ସନ୍ଦେହଜନକ ପ୍ରାଣୀବିହୀନ। ପ୍ରତ୍ୟାଗତ ବିଶ୍ୱସ୍ତ ଦୂତମାନଙ୍କ ମୁଖରୁ ସମାଚାର ଅବଗତ ହୋଇ ବର୍ଗୀ ସେନାପତି ଭାସ୍କର ପଣ୍ଡିତ ନିଃସନ୍ଦେହ କୃଷ୍ଣ ତୃତୀୟା ଶନିବାର ସୂର୍ଯ୍ୟୋଦୟ ସମୟରେ ଶୋଭାଯାତ୍ରା ଆରମ୍ଭ କଲେ। ସଙ୍ଗରେ ଅର୍ଦ୍ଧଶତ ଅଶ୍ୱାରୋହୀ ପାରିଷଦ, ସମସ୍ତେ ଅସ୍ତ୍ରଧାରୀ। ଏହି ଅସ୍ତ୍ର ସହିତ ଯାତ୍ରାର କୌଣସି ପ୍ରଚ୍ଛନ୍ନ କାରଣ ଥିବ। ମାତ୍ର ପ୍ରକାଶ କଲେ ସନ୍ଧିପତ୍ର ସ୍ୱାକ୍ଷର ସମୟରେ ସମସ୍ତଙ୍କୁ ଆପଣା ଆପଣା ଅସ୍ତ୍ର ସ୍ପର୍ଶ କରି ଶପଥ କରିବାକୁ ହେବ। ଆଜକୁ କେତେଦିନ ହେଲା ଆମ୍ଭମାନଙ୍କର ସେହି ପୂର୍ବ ପରିଚିତ ପାନରାକୁ ନିତାନ୍ତ ଅସ୍ଥିର ମନା, ନିତାନ୍ତ ବ୍ୟସ୍ତ ଦେଖୁଅଛୁ। ସେ ଭାସ୍କର ପଣ୍ଡିତର ଶରୀର କକ୍ଷମାନଙ୍କ ଅନୁଗ୍ରହ କ୍ରୟ ନିମନ୍ତେ ଆପଣା ବ୍ୟବସାୟ ପାଣ୍ଠି ଝାଳଝୁଳ କରି ପକାଇଲାଣି। ସେମାନଙ୍କ କୃପାରେ ସେ ଶୁଭସନ୍ଧି କାର୍ଯ୍ୟ ସଦନ୍ଦସନ ନିମନ୍ତେ ଅଶ୍ୱଶ୍ୟାମଳ ରୂପେ ସଙ୍ଗେ ସଙ୍ଗେ ଚାଲିଅଛି। ନବାବ ଶିବିର ମଧ୍ୟରେ ଚହଳ ପଡ଼ିଗଲା। ବର୍ଗୀ ଅଇଲେ, ବର୍ଗୀ ଅଇଲେ। ସମସ୍ତେ ବ୍ୟସ୍ତ, ସ୍ୱୀୟ ସ୍ୱୀୟ କାର୍ଯ୍ୟାନୁଷ୍ଠାନରେ ତତ୍ପର। ନବାବ ସାହେବ ନିଶ୍ଚଳ ନିସ୍ପନ୍ଦ ଅନିମେଷ ନେତ୍ରରେ ବର୍ଗୀକୁ ଚାହିଁ ବସିଅଛନ୍ତି। ଅତଃପର ନବାବ ଶିବିର ନିଶ୍ଚଳ ନୀରବ। ସମସ୍ତେ ସ୍ୱୀୟ ସ୍ୱୀୟ କାର୍ଯ୍ୟକ୍ଷେତ୍ରରେ ଦଣ୍ଡାୟମାନ ଅଛନ୍ତି ଏବଂ ମନୋଗତ ଭାବଜ୍ଞାପକ ପରସ୍ପର ମୁଖାବଲୋକନ କରୁଅଛନ୍ତି। ସମସ୍ତଙ୍କ ନେତ୍ରରୁ ଯେମନ୍ତ ଏକ ପ୍ରକାର ବିଜୟାତୀୟ ଜ୍ୟୋତି ବହିର୍ଗତ ହେଉଅଛି। ଭାସ୍କର ପଣ୍ଡିତ ଅଶ୍ୱପୃଷ୍ଠରୁ ଲମ୍ଫ ପ୍ରଦାନ କରିବା ମାତ୍ରକେ ଜାନକୀରାମ ଏବଂ ସର୍ଦ୍ଦାର ଖାଁ ଦୁଇଜଣ ତାହାଙ୍କୁ ସଙ୍ଖୁଳି ଡେରା ମଧ୍ୟରେ ପ୍ରବେଶ କଲେ। ଅଗ୍ରେ ଜାନକୀରାମ, ତତ୍ପଶ୍ଚାତ୍ ଭାସ୍କର ପଣ୍ଡିତ, ତତ୍ପଶ୍ଚାତ୍ ସର୍ଦ୍ଦାର ଖାଁ, ତତ୍ପଶ୍ଚାତ୍ ବର୍ଗୀ ଅନୁଚର ବର୍ଗ। ବୀରପାଦ ବିକ୍ଷେପରେ ଭାସ୍କର ପଣ୍ଡିତ ଚାଲିଅଛନ୍ତି। ତାହାଙ୍କ ବିବିଧ ମହାର୍ଘ୍ୟ ରତ୍ନଖଚିତ ଉଷ୍ଣିଷ୍ଟ ସୁବର୍ଣ୍ଣ ଜରିଜଡ଼ିତ କାରୁକାର୍ଯ୍ୟ ବିଶିଷ୍ଟ ପରିଧେୟ ବସନରେ ପ୍ରାତଃ ସୂର୍ଯ୍ୟକିରଣ ପତିତ ହୋଇ ବିବିଧ ବର୍ଣ୍ଣ ବିଶିଷ୍ଟ ପ୍ରତି କିରଣମାଳା ଚତୁର୍ଦ୍ଦିଗରେ ବିକୀର୍ଣ୍ଣ ହୋଇ ପଡ଼ୁଅଛି। ସୁବର୍ଣ୍ଣ ଶୃଙ୍ଖଳଯୁକ୍ତ ରତ୍ନଜଡ଼ିତ ଖାପ ମଧ୍ୟଗତ କଟି ବିଲମ୍ବିତ ଖଡ୍ଗ ଭୂଦେଳ ବିଲୁଣ୍ଠିତ ହୋଇ ଝମ୍ ଝମ୍ ଶବ୍ଦ ବିସ୍ତାର କରୁଅଛି। ହାଁ ହାଁ, କ'ଣ ହେଲା, କ'ଣ ହେଲା? ମାର୍ ମାର୍, ଧର୍ ଧର୍, ପଳା ପଳା ଇତ୍ୟାକାର ବିମିଶ୍ରିତ ଆକାଶଭେଦୀ ବିକଟ ଶବ୍ଦ ନବାବଙ୍କ ଦରବାରୀ ଡେରାରୁ ବାହାରିଲା। ବାରୁଦପୂର୍ଣ୍ଣ ଅଗ୍ନି ସଂଯୁକ୍ତ ତୋପରୁ ଯେପରି ହଠାତ୍ ଭୟଙ୍କର ଶବ୍ଦ ବହିର୍ଗତ ହୋଇ ଆକାଶବାୟୁକୁ ଆନ୍ଦୋଳିତ କରେ, ତଦ୍ରୂପ ସହସା ଶତ ଶତ ଲୋକଙ୍କ ମୁଖନିଃସୃତ ଭୀଷଣ ଶବ୍ଦ ନିର୍ଗତ ହେଲା। ମାର୍ ମାର୍ ଶବ୍ଦ କରି ଭାସ୍କର ପଣ୍ଡିତଙ୍କ 50
ଖଡ଼୍ଗହସ୍ତ ଅନୁଚର ଧାବିତ ହେଲେ। ମାତ୍ର ମୁହୂର୍ତ୍ତ ମଧ୍ୟରେ ସେମାନଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଭୂତଳରେ ବିଲୁଣ୍ଠିତ ହେଲା। ନବାବ ଏକ ଧ୍ୟାନରେ ଚାହିଁ ରହି ଦେଖୁଅଛନ୍ତି। ଭାସ୍କର ପଣ୍ଡିତ ଶିବିର ଦ୍ୱାରା ଲଙ୍ଘନ କରିବା ମାତ୍ରକେ ଦୁଇ ଦିଗରୁ ଦୁଇଜଣ ଯୁବକ ଭଗବାନ ଏକଲିଙ୍ଗ ସହାୟ ସମ ମୁହୂର୍ତ୍ତରେ ସମସ୍ୱରରେ ଚିତ୍କାର କରି ଦୁଇ କୋଟି ଯୁବକ ସିଂହ ବଳିଷ୍ଠ ବଳିବର୍ତ୍ତ ରୂପରେ ଝାମ୍ପି ପଡ଼ିଲା ପରି ତାଙ୍କ ଉପରେ ପଡ଼ିଗଲେ। ନବାବ ଚାହିଁଅଛନ୍ତି। ଦୁଇଜଣଙ୍କ ହସ୍ତସ୍ଥିତ ତୀକ୍ଷ୍ଣ ଧାର ଛୁରିକାରେ ଭାସ୍କର ପଣ୍ଡିତଙ୍କ ଗଳଦେଶର ଦୁଇ ଦିଗରୁ ଅର୍ଦ୍ଧାଂଶ ବିଚ୍ଛିନ୍ନ ହୋଇଗଲା। ତନ୍ମଧ୍ୟରେ ବିନା ଶବ୍ଦରେ ରକ୍ତାକ୍ତ କଳେବର ବର୍ଗୀ ପ୍ରତିଚ୍ଛିନ୍ନ ମୂଳ କଦଳୀ ବୃକ୍ଷ ପରି ଭୂପତିତ ହୋଇ ଯନ୍ତ୍ରଣା ବ୍ୟଞ୍ଜକ ହସ୍ତପଦ ବିକ୍ଷେପ ପୂର୍ବକ ଗଡ଼ିପଡ଼ି ମରିଗଲେ। ଇଷ୍ଟଦେବଙ୍କର ନାମ ଉଚ୍ଚାରଣ କରିବାକୁ ମଧ୍ୟ ସମୟ ପ୍ରାପ୍ତ ହୋଇନାହାନ୍ତି। ନବାବ ଦେଖିଲେ ବର୍ଗୀ ହନ୍ତାରକ ମଧ୍ୟରୁ ଜଣେ ବାଦଲ ସିଂ, ଦ୍ୱିତୀୟ ଜଣକ କିଏ? ନବାବ ମନ ମଧ୍ୟରେ ପ୍ରଶ୍ନ କଲେ, ଏହି ଅପରିଚିତ ଯୁବକ କିଏ? ବାଦଲ ସିଂ ଦକ୍ଷିଣ ହସ୍ତ ଦ୍ୱାରା ଭାସ୍କର ପଣ୍ଡିତଙ୍କ ଗଳଦେଶରେ ଛୁରିକାଘାତପୂର୍ବକ ବାମ ହସ୍ତସ୍ଥିତ ଶିଙ୍ଗା ଧ୍ୱନିତ କଲେ। ସେ ଶିଙ୍ଗା ଶବ୍ଦ ଶ୍ରବଣ ମାତ୍ରକେ ତମ୍ବୁ ଚତୁର୍ଦ୍ଦିଗ ବିଷ୍ଟୃତ ବସ୍ତ ପ୍ରାଚୀର ଭେଦ କରି 50 ଉନ୍ମୁକ୍ତ ଖଡ଼୍ଗଗ୍ରସ୍ତ ବୀରପୁରୁଷ ତୀର ବେଗରେ ବାହାରି ପଡ଼ିଲେ ଏବଂ ଭାସ୍କର ପଣ୍ଡିତଙ୍କ ଅନୁଚର ପଶ୍ଚାତ୍ସତ ବର୍ଗୀଙ୍କୁ ଖଣ୍ଡ ବିଖଣ୍ଡିତ କରି ପକାଇଲେ। ବର୍ଗୀ ଅନୁଚର ବର୍ଗ ମୁହୂର୍ତ୍ତକ ସକାଶେ ବୃଥା ଆତ୍ମରକ୍ଷା କରିବାକୁ ଚେଷ୍ଟା କରିଥିଲେ। ଦେଖାଗଲା ନବାବ ପକ୍ଷରେ କୌଣସି ପ୍ରକାର ଅନିଷ୍ଟ ସଂଗଠିତ ହୋଇନାହିଁ। କେବଳ ଦେବାନ ଜାନକୀରାମ ଏବଂ ମନସବ୍ଦାର ସର୍ଦ୍ଦାର ଖାଁ ବର୍ଗୀ ଖଡ଼୍ଗାଘାତରେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଅଛନ୍ତି। ସପକ୍ଷ ଲୋକମାନଙ୍କ ମୁଖରୁ ମଧ୍ୟ ଶ୍ରୁତ ହେଲା ଏହା ବିଶ୍ୱାସଘାତକତାର ପ୍ରତିଫଳ। ଭାସ୍କର ପଣ୍ଡିତଙ୍କୁ ହତ୍ୟା କରିବା ସମୟରେ ହତ୍ୟାକାରୀ ଦୁଇଜଣ ସ୍ୱୀୟ ସ୍ୱୀୟ ଦେହ ବଳରେ ପରସ୍ପର ଉପରେ ଈଷତ୍ ଭାବରେ ନିପତିତ ହୋଇଗଲେ। ଉଭୟେ ଅନୁଭବ କଲେ ଯେମନ୍ତେ ସ୍ୱର୍ଗୀୟ ଅମୃତଧାରା ଦୁଇଜଣଙ୍କ ଦେହରେ ପ୍ରତ୍ୟେକ ରକ୍ତବିନ୍ଦୁରେ ସଞ୍ଚାରିତ ହୋଇଗଲା। ଉଭୟେ ଉଭୟଙ୍କ ମୁଖକୁ ଚାହିଁ ସ୍ତମ୍ଭିତ ଭାବରେ ଉଭା ହୋଇଅଛନ୍ତି। ଦୁଇଜଣଙ୍କ ହସ୍ତରେ ରକ୍ତଲିପ୍ତ କରାଳ ଛୁରିକା। ପଦତଳେ ନିହତ ଭାସ୍କର ପଣ୍ଡିତର ଶରୀର ବିଲୁଣ୍ଠିତ ହେଉଅଛି। ଏତେ ଯେ ଗଣ୍ଡଗୋଳ, ଏତେ ଯେ ପ୍ରାଣୀନାଶ, ସେଥିରେ ସେହି ହନ୍ତାରକ ହୃଦୟଙ୍କର କିଛି ମାତ୍ର କାନ ନାହିଁ। ନାୟକହୀନ ବର୍ଗୀ ଛିନ୍ନ ଭିନ୍ନ ହୋଇ ବଙ୍ଗଦେଶରୁ ଜଙ୍ଗଲ ମାହାଲ ମାର୍ଗରେ କେତେକ ସ୍ୱଦେଶକୁ, ଥୋକେ ବାଲେଶ୍ୱର ବନ୍ଦରକୁ ପଳାୟନ କଲେ। ପରିଚ୍ଛେଦ 36। ପରିଚ୍ଛେଦର ନାମ ଉମେଦୁଆରର ପ୍ରାର୍ଥନା। ବର୍ଗୀ ବଧ ସାଧନ ଗଣ୍ଡଗୋଳ ନିବୃତ୍ତ ହେଲା ଉତ୍ତାରେ ନବାବ ଆଲିବର୍ଦୀ ଖାଁ ଲମ୍ଫ ପ୍ରଦାନପୂର୍ବକ ସିଂହାସନରୁ ଓହ୍ଲାଇ ଆସି ସପ୍ରେମରେ ହାବିଲଦାର ବାଦଲ ସିଂହଙ୍କୁ ଆଲିଙ୍ଗନ କଲେ। ଦ୍ୱିତୀୟ ଯୁବକକୁ ଆଲିଙ୍ଗନ କରିବାକୁ ଯାଉଥିଲେ, ମାତ୍ର ସେ ଲୋକ ସଲ୍ଲଜ ଭାବରେ କୁର୍ଣ୍ଣିଶ କରି ଅପସୃତ ହୋଇଗଲା। ନବାବ କେତେକ୍ଷଣ ପର୍ଯ୍ୟନ୍ତ ତାକୁ ଆପାଦମସ୍ତକ ନିରୀକ୍ଷଣ କରି ସସ୍ନେହ ଭାବରେ ପ୍ରଶ୍ନ କଲେ, ଆରେ ପିଲା, ତୁ କିଏ? ଏହି ଯୁବକ ଆମ୍ଭମାନଙ୍କର ପୂର୍ବ ପରିଚିତ ପାନରା ଅଟେ। ନବାବଙ୍କ ପ୍ରଶ୍ନ ଶୁଣି ସେ ପାନରା ବିନୀତ ଭାବରେ କୁର୍ଣ୍ଣିଶ କଲା। କି ଉତ୍ତର ଦେବ କିଛି ସ୍ଥିର କରିପାରିଲା ନାହିଁ। ହଠାତ୍ କହି ପକାଇଲା, ହଜୁର, ମୁଁ ଉମେଦୁଆର। ନବାବଙ୍କ ମନରେ ବିସ୍ମିତ ଜାତ ହେଲା। ଉମେଦୁଆର ଅବଶ୍ୟ ସୈନିକ ପଦପ୍ରାର୍ଥୀ ହେବ, ମାତ୍ର ଏପରି ଭୟଙ୍କର ସଙ୍କଟପୂର୍ଣ୍ଣ କର୍ମରେ କି ସକାଶେ ପ୍ରବୃତ୍ତ ହେଲା? ଏହା ଯେ ପ୍ରାଣ ବିନାଶକ କାର୍ଯ୍ୟ। ଏ ଲୋକର କି ଆତ୍ମଜୀବନ ପ୍ରତି ମମତା ନାହିଁ? ପୁଣି ଏହା ଯେ ଆମ୍ଭର ପ୍ରୀତିକର କାର୍ଯ୍ୟ, ତାହା କିପରି ଜାଣିଲା? ସାଧାରଣଙ୍କ ଅଗମ୍ୟ ଏ ସ୍ଥାନକୁ କିପରି ଆସିଲା? ଆଚ୍ଛା, ଜଣାଯିବ। ଏହି ଅବସରରେ ସମସ୍ତ ପାରିଷଦ ପ୍ରଫୁଲ୍ଲ ମନରେ ନବାବ ସାହେବଙ୍କୁ ବେଷ୍ଟନ କରି ଉଭା ହେଲେଣି। ନବାବ ଆମୋଦ କରିବା ଅଭିପ୍ରାୟରେ କିଞ୍ଚିତ୍ କୃତ୍ରିମ କୋପ ପ୍ରକାଶ କରି କହିଲେ, ଆରେ ଛୋକରା, ତୁ ବର୍ଗୀ ସେନାପତିକୁ ହତ୍ୟା କରିଛୁ। ଏ ଅପରାଧର କି ଦଣ୍ଡ ତାହା ତୁ ଜାଣୁ?
ଆମ୍ଭମାନଙ୍କ ପାନରା ବହୁ ବିପଦ ସହିତ ସଂଗ୍ରାମ କରି ବହୁ ସୈନିକ ପୁରୁଷଙ୍କ ସହିତ ସର୍ବଦା ବ୍ୟବହାର କରି ଖୁବ୍ ସାହସୀ ହୋଇଗଲାଣି। ବିଶେଷରେ ଯାହାର ଜୀବନ ପ୍ରତି ମାୟା ନାହିଁ ସେ ସର୍ବଦା ନିର୍ଭୀକ। ପାନରା ନିର୍ଭୟରେ ସେହି ସପାରିଷଦ ନବାବଙ୍କ ସାକ୍ଷାତରେ କୁର୍ଣ୍ଣିଶ କରି ଉତ୍ତର ଦେଲା, ହଜୁର ସାହାପନା ଯେବେ ଦୋଷୀ ହୁଏ ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ହେଲେ ମୁଁ ହଜୁରଙ୍କ ଦୁଶ୍ମନକୁ ମାରିଅଛି। ନବାବ, ନା, ବର୍ଗୀ ଆମର ଦୋସ୍ତ। ପାନରା, ବର୍ଗୀ ଦୁନିଆର ଦୁଶ୍ମନ। ଯେ ଦୁନିଆର ଦୁଶ୍ମନ ସେ ଦୁନିଆର ବାଦଶାହଙ୍କ ଦୁଶ୍ମନ ସେ ମଧ୍ୟ। ନବାବ, ଆଚ୍ଛା, ତୁ କି ସକାଶେ ତାକୁ ମାରିଲୁ? ପାନରା, ସେ ଦୁନିଆର ଦୁଶ୍ମନ। ନବାବ, ପୁନର୍ବାର ସେଇ କଥା, ସେ ଦୁନିଆର ଦୁଶ୍ମନ, ତୋର କ'ଣ ଗଲା? ତୋର କିଏ ଦୁଶ୍ମନ? ପାନରା, ସେ ଦୁନିଆର ଦୁଶ୍ମନ, ମୁଁ ଦୁନିଆର ମନୁଷ୍ୟ। ନବାବ ଆଲିବର୍ଦୀ ଖାଁ ଜଣେ ଗୁଣଗ୍ରାହୀ ଲୋକ। ପ୍ରଥମରେ ପାନରା କାର୍ଯ୍ୟରେ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ବର୍ତ୍ତମାନ ତାହାର ବାକ୍ୟ ବିନ୍ୟାସ ବଚନ ମାଧୁରୀ ଶୁଣି ଏବଂ ରୂପଲାବଣ୍ୟ ଦେଖି ବିମୋହିତ ହୋଇଗଲେ। କାପଟ୍ୟ ବିଦ୍ରୂପ ପରିତ୍ୟାଗ କରି ସସ୍ନେହ ଭାବରେ କହିଲେ, ଆଚ୍ଛା, ତୁ ଦୁନିଆର ଦୁଶ୍ମନକୁ ହତ୍ୟା କରିଅଛୁ, ବକ୍ସିସ୍ ପାଇବାର ଯୋଗ୍ୟ। ପାନରା ପୁନର୍ବାର କୁର୍ଣ୍ଣିଶ କରି ହାବିଲଦାର ବାଦଲ ସିଂହ ଆଡ଼କୁ ସଲ୍ଲଜ ଭାବରେ ହାତ ବଢ଼ାଇ କହିଲା, ହଜୁରଙ୍କ ଏହି ସାହସୀ ସିପାହୀ ବକ୍ସିସ୍ ପାଇବାର ଯୋଗ୍ୟ। ନବାବ, ଅବଶ୍ୟ ସେ ତ ପାଇବ, ତୁ ମଧ୍ୟ ପାଇବୁ। ପାନରା, ହଜୁର ମାଲିକ ଖୋଦାବନ୍ଦ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଲଛମା। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ପରିଚ୍ଛେଦଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।